ମାଥିଉ 5 ପର୍ବ 18-19 ଲେଖା ଅଛି, ଯେଉଁ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ଲୋପ ନ ହୋଇଛି ସେ ପର୍ଯ୍ୟନ୍ତ ବ୍ୟବସ୍ଥାର ଏକ ବିନ୍ଦୁ କି ଏକ ମାତ୍ରା ଲୋପ ହେବ ନାହିଁ। 19 ପଦ କୁହେ, ତେଣୁ ଯେ ସମସ୍ତ ଆଜ୍ଞା ପାଳନ କରେ ଏବଂ ପାଳନ କରିବା ନିମନ୍ତେ ଶିକ୍ଷା ଦିଏ ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବ। ଯିଏ ପାଳନ କରିବ ନାହିଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପାଳନ କର ନାହିଁ ବୋଲି ଯେ କୁହେ ସେ ସ୍ୱର୍ଗ ରାଜ୍ୟରେ ନୀଚ ହେବ। ୟାର ଅର୍ଥ କ'ଣ? ବ୍ୟବସ୍ଥା ପାଳନ କରିବା ନିମନ୍ତେ ବାଇବେଲ ଶିକ୍ଷା ଦିଏ, ଯୀଶୁ ଶିକ୍ଷା ଦିଅନ୍ତି। କେଉଁ ପର୍ଯ୍ୟନ୍ତ? ପୃଥିବୀ ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ସେ ବ୍ୟବସ୍ଥା ଶିକ୍ଷା ଦେବା ନିମନ୍ତେ ପାଳନ କରିବା ନିମନ୍ତେ କହନ୍ତି। ଆଉ ଯଦି ଜଣେ ଲୋକ ପାଳନ କରେ ଏବଂ ସେହି ପ୍ରକାର ଅନ୍ୟମାନଙ୍କୁ ଶିକ୍ଷା ଦିଏ ସେ ସ୍ୱର୍ଗ ରାଜ୍ୟରେ ଉନ୍ନତ ହେବ, ଶ୍ରେଷ୍ଠ ହେବ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଗାଲାତି 5:4 ପଦ ଦେଖିବେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସେଇଠି ଲେଖା ଅଛି, ଯେଉଁମାନେ ବ୍ୟବସ୍ଥା ପାଳନ କରନ୍ତି, ବ୍ୟବସ୍ଥା ପାଳନ କରିକି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି, ବ୍ୟବସ୍ଥା ପାଳନ କରିକି ଧାର୍ମିକ ହେବାକୁ ଚାହାନ୍ତି, ସେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୁଅନ୍ତି ଏବଂ ଅନୁଗ୍ରହରୁ ପତିତ ହୁଅନ୍ତି। ତେବେ ଏଇ ଦୁଇଟା ପରସ୍ପର ପଦ ଆଶ୍ଚର୍ଯ୍ୟ ନୁହେଁ କି? ଗୋଟେ ଜାଗାରେ ଲେଖା ଅଛି ତୁମମାନେ ବ୍ୟବସ୍ଥା ପାଳନ କଲେ ଧନ୍ୟ ହେବ, ପାଳନ କର। ଆଉ ଗୋଟେ ଜାଗାରେ ଲେଖା ଅଛି ଯେ ବ୍ୟବସ୍ଥା ପାଳନ କରିକି ଧାର୍ମିକ ହେବାକୁ ଚାହୁଁଛି ସେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ, ମାନେ ସମ୍ପର୍କ ନାହିଁ ଏବଂ ଅନୁଗ୍ରହରୁ ପଡ଼ିଯାଇଛି। ତେବେ ପରସ୍ପର ଏହି ପ୍ରକାର ପଦ କ'ଣ ପାଇଁ ଅଛି? ପରସ୍ପର କ'ଣ ପାଇଁ ଅଲଗା ଅଲଗା ଅଛି? ବାଇବେଲ କ'ଣ ବିରୋଧାତ୍ମକ କି? ବାଇବେଲ ଆମକୁ କ'ଣ ଅଶାନ୍ତି କରିବାକୁ ଚାହେଁ କି? ନାହିଁ, ବାଇବେଲ ହେଉଛି ପବିତ୍ର। ଏ ପ୍ରକାର ସତ୍ୟ ବିଷୟକୁ ଯଦି ଜାଣିବାକୁ ଚାହାନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯଦି ଜାଣିବାକୁ ଚାହାନ୍ତି, ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଅନେକ ମୋର ଭିଡ଼ିଓ ଅଛି ସେଇଗୁଡ଼ାକ ଶୁଣନ୍ତୁ। ଏ ପ୍ରକାର ଅନେକ ପ୍ରଶ୍ନ ହୋଇ ଉତ୍ତର ମିଳିଥିବା ଆପଣ ଭିଡ଼ିଓ ଗୁଡ଼ାକ ପାଇବେ। ନମସ୍କାର।